ଗାଁକୁ ଅପହଞ୍ଚ ହୋଇ ରହିଛି ସରକାରଙ୍କ ଆବାସ ଯୋଜନା। ପକ୍କା ଘର ଖଣ୍ଡିଏ ପାଇବା ସାତ ସ୍ୱପ୍ନ ହୋଇ ରହିଛି ଗ୍ରାମବାସୀଙ୍କ ପାଇଁ। ଝାଟିମାଟି ନଡ଼ା ଛପର କୁଡ଼ିଆକୁ ଆଶ୍ରା କରି ଦିନ କାଟୁଛନ୍ତି ଗାଁର 72ଟି ଆଦିବାସୀ ପରିବାର। ରିଆମାଳ ବ୍ଲକ ତିଲେଇପୋଷି ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନାଉଲିପଡ଼ା ପଞ୍ଚାୟତର ତିଲେଇପୋଷି ଗାଁ। ଏହି ଗାଁରେ ବସବାସ କରନ୍ତି 72ଟି ଗରିବ ଆଦିବାସୀ ପରିବାର। ଏହି ପରିବାରଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡିଏ ଲେଖାଏଁ ପକ୍କା ବାସଗୃହ। ଝାଟିମାଟି ଓ ନଡ଼ା ଛପର କୁଡ଼ିଆରେ ଦୟନୀୟ ଭାବେ ବର୍ଷ ବର୍ଷ ଧରି ଦିନ କାଟି ଆସୁଛନ୍ତି ଗାଁର 72ଟି ପରିବାର। ସେପଟେ ଗରିବ ବାସହୀନ ଲୋକଙ୍କୁ ପକ୍କା ବାସଗୃହ ଯୋଗାଇ ଦେବା ପାଇଁ ସରକାର ବିଜୁ ପକ୍କା ଗୃହ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ କେତେ କ'ଣ ଯୋଜନା କାର୍ଯ୍ୟକାରୀ କରି ଆସୁଛନ୍ତି। ହେଲେ ତିଲେଇପୋଷି ଗାଁର ଏହି ଗରିବ ବାସହୀନ ପରିବାରଙ୍କ ପାଖରେ ଏହି ସରକାରୀ ଯୋଜନା ଅପହଞ୍ଚ ହୋଇ ରହିଛି। ସରକାରୀ କଳର ଅପାରଗତା ଯୋଗୁଁ ଏହି ଲୋକହିତକର ଯୋଜନାର ସୁଫଳ ଏଯାଏଁ ପ୍ରକୃତ ହିତାଧିକାରୀ ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ଆମ ପରିବାରରେ ଆମେ 4ଟା ପୁଅ, ମୋ ଶ୍ୱଶୁରର 3 ଜଣ ବୋହୂ ଢୁକଲୁ ନା, ଘର 2 ବଖରା, 2 ବଖରାରେ ବହୁତ ଅସୁବିଧାରେ ଚଳୁଛୁ। ଛୁଆ ପିଲା ହେଲା ନା, ହେଲେ ବି ପଞ୍ଚାୟତକୁ ଦବଡ଼ି ଦବଡ଼ି ଘର ଖଣ୍ଡେ ଦଉନାହାନ୍ତି, ବହୁତ ଅସୁବିଧାରେ ଚଳୁଛୁ। ଆଉ ତିଳେଇପୋଷି ଗାଁରେ ଆମେ 72 ଘର ଅଛୁ, ଗନି ଗରିବ ଲୋକ, ଆଉ ଚାଳ ଘରେ ରହୁଛୁ। ଆଉ ଘର ମାଡ଼ି ବୋଜି ବାତ୍ୟା ହେଲେ ଆଉ ପଞ୍ଚାୟତକି ଗଲେ ପଞ୍ଚାୟତି ବାଲା ଶୁଣୁନାହାନ୍ତି। କହିଲେ କହୁଛନ୍ତି ଆଉ ଯେଉଁ ଗାଁରେ ହେଉଛି ଘର ସେ ଗାଁରେ ରୁହ, ସେ ପଞ୍ଚାୟତରେ ରୁହ, ଆଉ ଏଇ ଗାଁରେ ତ ଘର ଆସୁନି, ଆଉ ତମକୁ ଆମେ କେଉଁଠୁ ଘର ଦେବୁ। କହିଲାକୁ ଆମକୁ ଟାଣ ଆମ ଯଦି କରିଦେଲେ ଆମେ ଡରିକିରି ଗନି ଗରିବ ଲୋକ ଆମେ ରହୁଛୁ। ଆଉ ନାଚ ମାଗିଲେ ଆମେ କେଉଁଠୁ ଦେବୁ, ଗନି ଗରିବ ମାନେ ତ ଆମେ ଖଟିକିରି ଖାଉଛୁ, ପାଇଲେ ଯେଉଁଦିନ ଖାଉଛୁ, ନ ପାଇଲେ ବି ଭୁକରେ ରହୁଛୁ। ନାଚ ମାଗୁସ୍ତି କହିଲେ ଆମକୁ ତ ଟାଣ ଟିପ ଯଦି କହିଲେ ଆଉ ଆମକୁ ଆମକୁ ପଇସା ପତ୍ର ଦିଅ, ଆମେ କରିଦେବୁ, ଆଉ ଆମେ ଆମ ଘରୁ ଦେବୁ, ଯେ ତମେ ଆମଠି କହି ଆଉଛ ସଦାବେଳେ କମ୍ପ୍ଲେନ୍ କରି ଆଉଛ ବୋଲି ଆମକୁ ଯଦି ଟାଣ କଲେ ଆମେ ଗରିବ ଲୋକ, ଆମେ ମୂର୍ଖ ଲୋକ, ଯାହା କହିଲେ ଆମେ ଫେରା ମାନମୁ ଆଉ ଫେରି ଆଉଛୁ। ଘର ଅବସ୍ଥା ସମସ୍ତଙ୍କର ଚାଳ କୁଡ଼ିଆ ଆଜ୍ଞା, କାନ୍ଥି ମାରିକି ଆଜ୍ଞା, ମାଟି କାନ୍ଥି ମାରିକି ଆଜ୍ଞା ରହୁଛୁ ଆଜ୍ଞା। ଆଉ ବର୍ଷକୁ ଆଜ୍ଞା ଯେଉଁ ମେଘ ହେଉଛି ଆଜ୍ଞା ମାଡ଼ି ବସୁଛି ଘର ବି। ଆଉ କହିଲେ ପଞ୍ଚାୟତରେ ଶୁଣୁନାହାନ୍ତି, ଯେଉଁ ଘର ଦେବା ପାଇଁ ଆଜ୍ଞା ମନା କରୁତି ଆଜ୍ଞା, ଫର୍ମ ପକେଇଲେ ଆଜ୍ଞା ଫର୍ମ ଚିରି ଦଉତି, ଆଉ ଆଜ୍ଞା ଯେଉଁ ଲାଞ୍ଚ ମାଗୁତି ଆଜ୍ଞା, ଘର କରିଦେବୁ ଆଉ 5,000 ଦିଅ, ଆଉ ଲାଞ୍ଚ ମାଗୁତି ଆଜ୍ଞା। ହେଲେ ଆମେ ତ ଗରିବ ଲୋକ ଆଜ୍ଞା, କେଉଁଠୁ ପଇସା ପାଇବୁ ଯେ ଦେବୁ ଆଜ୍ଞା। ଗରିବ ବାସହୀନ ଲୋକଙ୍କୁ ପକ୍କା ବାସଗୃହ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଅଜସ୍ର ଅର୍ଥ ବ୍ୟୟ କରି ଚାଲିଥିବା ବେଳେ ତିଲେଇପୋଷି ଗାଁର ଅବସ୍ଥା ଦେଖିଲେ ଏହି ଯୋଜନା ଜିଲ୍ଲାରେ ଲକ୍ଷ୍ୟଚ୍ୟୁତ ହେଲା ଭଳି ମନେ ହେଉଛି। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ଭାରତ।